ଦେଖନ୍ ଇଏ ହେଲା କଣ୍ଟେଇ କୋଳି। ତା ଉପରେ ଯେଉଁ କଳାଟା ଅଛି, କଳା ଚୋପଡ଼ଟା ଅଛି, ସେଇଟାକୁ ଖାଇଦେବା। ଗୋଟେ ମଞ୍ଜି ବାହାରିବ, ତାକୁ କରିକି ଫୋପାଡ଼ି ଦେବେ। ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ମାଇ ଚ୍ୟାନେଲ। ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଉ ଆଜି ମୋ ସାଙ୍ଗରେ କିଛି ଅଳିଆ ସାଙ୍ଗମାନେ ଅଛନ୍ତି। ମେନ୍ ଲୋକକୁ ମୁଁ ଦେଖେଇ ଦେଉଛି, ନେଉଛି ନା ନେଉଛି ନା ବିଟା ଭଲରେ ଟିକେ ଦେଖିଦିଅ। ଆଉ ଆମର କଟପ୍ପା, ଆଉ ତାଙ୍କ ଭଲ ନାଁ ହେଲା ସୁଶୁଲି ଲକ୍ଷ୍ମଣ, ଆଉ ଗୋଟେ ହେଲା ମୁନା ଭାଇ ଆମର ଅଛନ୍ତି। MBBS ନୁ MBBS ନୁହଁ, ଓନ୍ଲି ମୁନା ଭାଇ। ଆଉ ଏବେ ଆମେ ଆସିଛୁ ମାନେ ପାହାଡ଼ ଚଢ଼ିବାକୁ, ଏକା ନୁହଁ ଆମେ ଚାରିଜଣ ଯାକ ପାହାଡ଼ ଚଢ଼ିବାକୁ ଆସିଛୁ। ଏତିକିରେ ସୁଶୁଲି ଏକାଙ୍କର ଫାଟିଲାଣି ଫାଟିଲାଣି ଭିଡ଼ିଓରେ ପକେଇବୁ, କିନ୍ତୁ ଆଜି ଫୁଲ୍ଟୁ ମସ୍ତି ହେବାକୁ ଅଛି। ଆହୁରି ପାହାଡ଼ ଚଢ଼ା ଚାଲିଛି, ପେଲିବୁ। କିନ୍ତୁ ଆକ୍ଚୁଆଲି ଆଉ ଗୋଟେ କଥା ହେଲା, ଆମର ଏଇ ତାରିଣୀ ମୁଣ୍ଡିଆ ଯେଉଁଟାକୁ ଆମେ ଏବେ ଚଢ଼ୁଛୁ, ତାର ନାଁ ହେଲା ତାରିଣୀ ମୁଣ୍ଡିଆ। ଏଇ ଉପରକୁ ଚଢ଼ିବା ପରେ ଯେଉଁ ଭିୟୁଟା ଦେଖାଯାଏ ନା, ସେଇଟା ବିଲିଭ୍ କରିବାନି। ମୁଁ ଏଇ କ୍ୟାମେରା କିଣିଲା ପରେ କିନ୍ତୁ କେବେ ଏଇ ପାହାଡ଼ରେ ଚଢ଼ିନି, କାରଣ ପୂର୍ବରୁ ଫୋନ୍ରେ ହିଁ କରିଥିଲି, ଯାହା ଭିଡ଼ିଓ ଦେଖାଇଥିଲି ଆପଣମାନଙ୍କୁ। କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ଏଇ କ୍ୟାମେରାରେ ହିଁ ଆଜି ଉପରର ଭିୟୁଟା ଆପଣମାନଙ୍କୁ ଦେଖାଇବି, ଆଉ କହିବେ କିଭଳି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ ଦେବାକୁ ଭୁଲିବେନି। ଆଉ ଉପରକୁ ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ଆଉ ଗୋଟେ କଥା କ'ଣ କହିଲେ, ଏଇ ପାହାଡ଼ରୁ ହିଁ ଆମ ନୀଳମାଧବ ମନ୍ଦିରଟା ବହୁତ ବଢ଼ିଆ ଦେଖାଯାଉଛି, ମାନେ ଭିୟୁ ଗୋଟେ ଅଲଗା ପ୍ରକାର ଭିୟୁ ଲାଗେ। ହଉ ଚାଲନ୍ତୁ ଉପରେ ପହଞ୍ଚିକି ଭେଟ ହେଉଛି ଆଉ। ହଁ ଯାଇକି ରାଇଡ଼ର ପରିକା ତମେ ଲାଗିଲ, ମାନେ ପାଦ ଚଲା ରାଇଡ଼ର ଅଧା ବାଟ ପହଞ୍ଚିଛୁ ବିଟା। ଏତିକି ଭିତରେ ତୁ କେତେ ଥର ପଚାରିଲୁଣୁ କହ, ହେଇଗଲା କି ହେଇଗଲା ବୋଲି? ମୁଁ କେତେବେଳେ ପଚାରିଲି ଏ ଭାଇ, ଏ ଆର କ'ଣ କହିଲୁ, ସବୁବେଳେ ବି ଅନଲିମିଟେଡ୍ ଭିଡ଼ିଓ ବନେଇବା କଥା ନା ସୁଶୁଲି? ଶୁଣ ମିଛୁଆଙ୍କର ମିଛୁଆ ହାଲିଆ ଲାଗିଲା, ମୁଁ କହିକି ଶୋଇବି କି? ଆଜି ରାତିରେ ଗୋଟେ କଲ୍ ଅଛି ରିସେପ୍ସନ୍। ହଁ ମାନେ ଟୋକାକୁ ଟିକେ ଦେଖ, ଦେଖଉଛି ଏ ମୁହଁ ଟିକେ ଦେଖା, ମୁହଁ ଟିକେ ଦେଖା, କ୍ଷୀରି ତ ପାଇଁ ଧରିକି ଅଛି। ମାନେ ଭାବନ୍ତୁ କେମିତି ସାଙ୍ଗମାନେ ମୋର ଅଛନ୍ତି, ହେଇଯିବନି ଏପଟେ ଆରପଟ ମୁଣ୍ଡକୁ ବାଟ ଅଛି, ଏଠି ଯିବା ସେପଟକୁ, ଚାଲ ସେପଟକୁ ଯିବା। ହଁ ହଉ ଆଗ ଏଠି ଦେଖି ତ ପଡ଼ୁଛନ୍ତି, ଚଢ଼ିଲୁ ଟିକେ ଧଇଁସ ହିଁ ଲାଗୁଛି, କାରଣ ବହୁତ ଦିନ ହେଲାଣି ଚଢ଼ା ଚଢ଼ି ହେଇନି ମୁଣ୍ଡିଆ ଏକା। ଓ ପେଟ ବି ବଢ଼ିଯାଇଛି ନା? ହଁ ପେଟ ବଢ଼ିଯାଇଛି, ସୁଶୁଲିର ଡବଲ ମୋର ଟ୍ରିପଲ, ପୁରା ମୋର କ'ଣ ବଢ଼ିଛି ନା ତୋର ଅଧିକା ଅଛି ଫିଟା ଆପି। ହଁ ଓ ଫାଇନାଲି ଏବେ ଉପରେ ଆସିକି ପହଞ୍ଚିଗଲୁ। ହଉ ଆଉ ଦେଖିପାରୁଛନ୍ତି ସେପଟୁ ଭିୟୁଟା ଆହୁରି ବଢ଼ିଆ ଦେଖାଯାଉଛି। ଆଉ ଆମ ସୁଶୁଲି ବାବୁ କେମିତି ଫିଲ୍ ହେଉଛି, ହାଲିଆ ଲାଗୁନି ଫିଟା? ଏଇଟା ତ ଆପଣମାନଙ୍କୁ ପୂର୍ବ ଭିଡ଼ିଓ ଏକାରେ ବି ଦେଖେଇଛି ମାଆଙ୍କର ମନ୍ଦିର। ହୁ ଏ ହେଲା ମାଆଙ୍କ ମନ୍ଦିର, ମାଆଙ୍କର ଏବେ ପଡ଼ିଛି ପହଡ଼ ପଡ଼ିଛି, କିନ୍ତୁ ତଥାପି ମୁଁ ଟିକେ ଉଠେଇକି ଦେଖେଇ ଦେଉଛି। ଏ ହେଲେ ମା,
ଏଇ ଜାଗାରେ ହିଁ ମାଆ ପୂଜା ପାଆନ୍ତି, ମାଆ ତାରିଣୀ। ସେଇଥିପାଇଁ ଏଇ ପାହାଡ଼ଟିର ନାଁ ତାରିଣୀ ପାହାଡ଼ ରଖାଯାଇଛି। କିନ୍ତୁ ଜାଗାରୁ ଭ୍ୟୁଟା ଗୋଟେ ଅଲଗା ପ୍ରକାର ଲାଗେ, କାରଣ ଟୋଟାଲ କଣ୍ଟିଲୋ ଆଉ ପାଟେଣା ମାନେ ଯେତିକି ବି ଏଇ ପାଖାପାଖି ଗାଁ ଅଛି ସବୁତକ ଗାଁ ଏଇଠୁ ହିଁ ବହୁତ ବଢ଼ିଆ ସେ ଦେଖାଯାଏ। ହେଲା ଏଇଟା କହୁଛି କଣ୍ଟେଇ କୋଳି ଗଛ, ଏଇଟା କେଉଁଟା? ଏଇଟା କଣ୍ଟେଇ କୋଳି ମରିଯିବୁ ଖାଇ ଏଇଠି। ଏଇଟା ଯୋଉ ଏଇଟା ଯୋଉ କ'ଣ କହିଲୁ, କ୍ଷୀରି କୋଳି ନା କ'ଣ? କିନ୍ତୁ କୋଉଠି ଗଲେ ଭଲ ଦେଖାଯିବ, ଉଠିଲୁ କୋଉଠି ଗଲେ ସେଇଆଡ଼େ ଯା, ହିଡ଼ି ଗଲେ ଦେଖାଯିବ ଭଲ। ଚାଲୁନୁ ଚାଲ ଚାଲୁନୁ ଯୋଉ ମୁହଁରେ ଏବେ ଆମ ଟୋକାବରା ବି ଓହ୍ଲେଇକି ଆସିଲେଣି। ଆର୍ମି ନା ଆଉ କଣ, ଆର୍ମି ପ୍ୟାଣ୍ଟ ପିନ୍ଧିଦେଲେ ଖାଲି ଆର୍ମି ମ୍ୟାନ୍ ତୁ ହେଇଯାଉଛୁ ରେ, ପେଟ ବାହାର କରିକି ପେଟ ବାହାର କରିକି ଆର୍ମି ମ୍ୟାନ୍ ଅଛେ ପିଣ୍ଟି ବେଡ଼ୁ। ଏବେ ଇଏ ତୋ ନା କଣ, ଚୁନୁ? ହଁ ଚାଲେ ହେଇ ପଥରଟା କହୁଛୁ ହେଇଠି କ'ଣ ଦିଶିବ କି? ହଁ ହେଇଠି ବଢ଼ିଆ ଦେଖା ହେଇଛି ତ, ନା ହେଇ ଗୋଟା ଗଛ ହେଇଯାଇଛି ଏଇଠୁ କିନ୍ତୁ ଭଲ ଦେଖାଯିବ ଏଇଠି ଗଲି ସେ ପଥର। ଚାଲୁନୁ ଖସି ପଡ଼ିଲେ କ'ଣ ହବ, ଚାଲେ ହେଇଠି ଚାଲୁନୁ କାଇଁ ମନ୍ଦିର, ତୁ ଯାଉନୁ, ତୁ କ୍ୟାମେରା ଆମେ କ'ଣ କାହିଁକି ମନ୍ଦିର ହେଇକି ମତେ ଖାଉନି ଝାଳ ବୋହିଗଲାଣି। କିନ୍ତୁ ବହୁତ କଷ୍ଟରେ ମୁଁ ଏତେ ଆଡ଼େ ଆସିଲିଣି, ଦେଖି ତ ପାରୁଛନ୍ତି। ହଉ ସୁଶିଲି ବିଟିଆ ସବୁ ତକ ସେଇଠି ହିଁ ଅଛନ୍ତି। ଆରେ ଆସୁନ ଏଇଠିକି, ଆରେ ହେଇଠି ଆସେ, ଏଞ୍ଜଡ଼ ନା ଆଉ କ'ଣ ହବ, ଏଞ୍ଜଡ଼ ହେଲେ ଏଇଠୁ ଗଡ଼େଇ ଦେବାନି ତଳକୁ ତମକୁ। ୱାଓ ମାନେ ମସ୍ତ ଫିଲ୍ ହେଉଛି ଏଇ ଜାଗାରେ ଠିଆ ହେଲେ, ଦେଖିପାରୁଛନ୍ତି କିଭଳି ଦେଖାଯାଉଛି ମାନେ ବ୍ୟାକ୍ଗ୍ରାଉଣ୍ଡଟା, ଗୋଟେ ଅଲଗା ପ୍ରକାର ଫିଲ୍ ଆସୁଛି। ମାନେ ଆପଣମାନଙ୍କୁ ଦେଖାଉଛି ମାନେ ଆମ ନୀଳମାଧବ ମନ୍ଦିରଟା ଏଇଠୁ କିଭଳି ଭାବରେ ଦେଖାଯାଉଛି ମୁଁ ଆପଣମାନଙ୍କୁ ଦେଖାଉଛି, ପୁରା ଜୁମ୍ କରିକି ବଡ଼ ଲେନ୍ସ ଲଗେଇକି ଦେଖାଉଛି। କିଛିଟା ଫଟୋ ବି ଏଇଠୁ ମୁଁ କ୍ଲିକ୍ କରିବି, ନିଶ୍ଚିନ୍ତ ଲାଷ୍ଟକୁ ପକେଇବି, ଦେଖିବେ ଆଉ କିଭଳି ଲାଗୁଛି କମେଣ୍ଟ ଦେବେ। ଆଉ ନଦୀ ତ ମନ୍ଦିର ପାଖରେ ଆହୁରି ମସ୍ତ, ଆମ ଗାଁକୁ ପୁରା ଜଳେଇ ଦେଉଛି। ଏବେ ଆମେ ବସିଛୁ ମାନେ ପୁରା ଉପରେ ପାହାଡ଼ର ଉପରେ, ଆଉ ଆମ ବିଟା ତ ଟିକେ ହିରୋଟା ସେଥିପାଇଁ ଆଗକୁ ଆଉ ଟିକେ ବସିଛି ଦେଖିପାରୁଛନ୍ତି। ଗଳି ପଡ଼ିବ କଟା କାଣ୍ଡିରେ ଗଳିଯିବ ମାନେ ଏଇ ଜାଗାରେ ବସିଛୁ, ବହୁତ ମସ୍ତି ହେଉଛି କାରଣ ଜାଗାଟା ବି ଏମିତିଆ ଦେଖିବାକୁ ବି ବହୁତ ମସ୍ତ ଲାଗୁଛି, କାରଣ ନ୍ୟାଚୁରାଲ ଜିନିଷଟା ଦେଖିବାକୁ ଗୋଟେ ଅଲଗା ଫିଲ୍ ହୁଏ। ଆପଣମାନେ ବି କିନ୍ତୁ ଆକ୍ଚୁଆଲି ମାନେ ଏଇ ଜାଗାରେ ବସିବେ ନ୍ୟାଚୁରାଲ ଜିନିଷକୁ କେବେ ଫିଲ୍ କରୁଛନ୍ତି କି ନାହିଁ ଜାଣିନି ଆପଣମାନେ, ଯଦି ଯେତେବେଳେ ପାଉଛନ୍ତି ଏମିତିଆ ଗ୍ରୀନ ଜିନିଷ ଦେଖୁଛନ୍ତି ମାନେ ପାହାଡ଼ ପାହାଡ଼ ଉପରେ ଚଢ଼ୁଛନ୍ତି ଦେଖିବେ, କିନ୍ତୁ ପାହାଡ଼ ଉପରେ ବସିକି ବହୁତ ବଢ଼ିଆ ଲାଗିବ। ଆଉ ସେଇଆ ହେଲା, ଆଉ ଏବେ ତ ଆମ ସୁଶିଲି ଟିକେ କୋଳି ଖାଇବା କହୁଛି, ତେଣୁ କୋଳି ଫୋଳି ଖାଇଯିବୁ କଣ୍ଟେ କୋଳି।
ଆପଣମାନଙ୍କୁ ଆଜି ବି ଦେଖେଇବି କଣ୍ଟେଇ କୋଳି କାହାକୁ କୁହାଯାଏ ଆଉ କେମିତି ଦେଖାଯାଏ ସେ ଆପଣମାନଙ୍କୁ ଚାଲନ୍ତୁ ଦେଖାଉଛି ଖୋଜିବା ଯଦି ମିଳିବ ଦେଖେଇବି ନ ମିଳିଲେ ଆଉ କେଉଁଠୁ ଆପଣମାନଙ୍କୁ ଦେଖେଇବି ଚାଲନ୍ତୁ ଏବେ ସମସ୍ତେ ଲାଗି ପଡ଼ିଛନ୍ତି କଣ୍ଟେଇ କୋଳି ଗଛ ଖୋଜିବାରେ ଓ କୁଆଡ଼େ ଗଲା କଣ୍ଟେଇ କୋଳି ଗଛ ଖୋଜରେ ଆରେ ଗଛ କହୁଛ ତୁ ଫଟୋ କ'ଣ ଉଠଉଛୁ ଗଳିଲା ଚପଲ ଏବେ ଆମ ସୁଶୀଲ ଭାଇ ସେ ଫଟୋ ଗୋଟେ ଲାଗି ପଡ଼ିଛନ୍ତି କିନ୍ତୁ ଆମେ କୋଳି ଖୋଜୁଛୁ କୋଳି ଗଛ ଗୋଟେ ବି ମିଳୁନି ହେଇଟିରେ କୋଳି କଣ୍ଟେଇ କୋଳି ଗଛ ଦେଖିଲୁ ନାଇଁ ନାଲିଆ ନାଲିଆ ନାଇଁ ନାଇଁ ସେଇଟା ନୁହଁ କିଭଳି ରୋଡ୍ ଦେଖିପାରୁଛନ୍ତି କିଭଳି ରୋଡ୍ରେ ଆମେ ଯାଉଛୁ ଆସିଲା ଆଗରୁ ଯାଉଥିଲା କିନ୍ତୁ ଗଛ କହୁଛ ସୁଶୀଲ ଯାକ ଗଛ କଟିଯାଇଛି ଗଛ କଟିଗଲାଣି କଣ୍ଟେଇ କୋଳି ମିଳିଗଲା ରେ ମିଳିଗଲା ଆଜ୍ଞା ଏଇଠି ଦେଖନ୍ତୁ କଣ୍ଟେଇ କୋଳି ଆମର କଳା କଳା କଣ୍ଟେଇ କୋଳି ଖାଇବେ ସବୁ ଏଇଠି ରହିଯା ମୁଁ ଦେଖେଇଦେବି ଇଏ ହେଲା କଣ୍ଟେଇ କୋଳି ଫଳ ଆପଣମାନେ ଦେଖନ୍ତୁ ବହୁତ ଭଲ ଭାବରେ କଳା କଳା ଆଉ ଦେଖେଇ ଦେଉଛି ଆକୁ ଫଟେଇକି କିଭଳି ଭାବରେ ମାନେ କ'ଣ କହିଲେ ଓ ଏହିପରି ହିଁ ଭିତରୁ ଦେଖାଯାଏ ଆଉ ଆଗକୁ ଖାଇଲେ ଟିକେ କଷା ଲାଗିବ କିନ୍ତୁ ଭଲ ବି ଲାଗିବ ପିଲା ଗୁରା ଲାଗି ପଡ଼ିଛନ୍ତି ପୁରା କଣ୍ଟେଇ କୋଳି ଗଛ କୋଳି ତୋଳିବାକୁ ଓ ଗୋଟେ କାମ କରୁନୁ ତୋ ସାର୍ଟଟା ଖୋଲୁନୁ ଦେଖ ନାଇଁ କଷା ଲାଗୁଛି ନା ଆଉ ଗୋଟେ ଭଲ ଦେଖ ଦେଖୁଛିଆ ଏଇଟା ହେଲା କଣ୍ଟେଇ କୋଳି ଗଛ ଦେଖନ୍ତୁ ବହୁତ ଭଲ ଭାବରେ ନହେଲେ ସବୁ ଗୁଡାକ ହେଇ ଏକା ହେଇଦେବ କାହିଁ ତୋଳୁଛ କଷ୍ଟ ଲାଗୁଛି ହଉ ଚାଲ ଆଗକୁ ଦେଖିବା ଏବେ ଚାଲୁ ଆଉ ଗୋଟେ ଜାଗାକୁ ମାନେ କଣ୍ଟେଇ କୋଳି ଖୋଜି କାରଣ ଏଇ ଗଛଟା ଟିକେ କଷା ଲାଗୁଥିଲା କିନ୍ତୁ ଭଲ ଲାଗୁଥିଲା କଷା ଲାଗିଲେ ବି ଭଲ ଲାଗୁଥିଲା ଆଉ ଗୋଟେ ମିଳିଲା ଗଛ ସୁଶୀଲ କିନ୍ତୁ ପକେଟରେ ଫୁଲ୍ କରିଦେଇଛି ନା ଦେଖି ଦେଖୁନୁ ଟିକେ ସେମିତି ଲାଗୁଛି ଆଉ ଗୋଟେ ଗଛ ଏଇଠି ପାଇଲୁ କିନ୍ତୁ ଆର ବି ଟେଷ୍ଟ ସେଇ ସେମ୍ ତେଣୁ ଆଉ ଟିକେ ଆଗକୁ ଯିବା ଆଗରେ ଯାଇକି ଆଉ ଗୋଟେ ଗଛ ଖୋଜିବା ଚାଲନ୍ତୁ ସିଆଡ଼େ ଯିବା ଦେଖ ନାଇଁ ମୁଁ ଅଛି କି ନାହିଁ ବାଟ ତ ଲୋକ ହଁ ଏଇଟା ଗୋଟେ ହଁ ଏଇଥିରେ ଦେଖନ୍ତୁ କେତେ ଅଛି ଗଛ ରହିଦିଏ ମୁଁ ତ ଏଇଠି ଏବେ ତୋଳୁଛି ଏବେ କଣ୍ଟେଇ କୋଳି କିନ୍ତୁ ଏ ଗଛର ନାଁ କଣ୍ଟେଇ କୋଳି ଦେବାର ମେନ୍ କାରଣ ହେଲା ମାନେ କ'ଣ କହିଲେ ଏ ଗଛରେ ଫୁଲ୍ କଣ୍ଟା ଅଛି ମାନେ ଏ ଗଛରୁ କୋଳି ଗୁରା ତୋଳିବା ବହୁତ ମୁସ୍କିଲ ସେଇଥିପାଇଁ ଏ ଗଛକୁ କଣ୍ଟେଇ କୋଳି ଗଛ ହିଁ କୁହନ୍ତି ଆଉ ପିଲାଦିନେ କିନ୍ତୁ ଆମେ ଏଇ ପାହାଡ଼କୁ ଆସୁ ବହୁତ ଆସିଥିଲୁ ଏବେ କିନ୍ତୁ ଆସୁନୁ ଏବେ କିନ୍ତୁ ତଥାପି ପିଲାଦିନେ ବହୁତ ଆସୁ ଏନ୍ଜୟ କରୁ ଏଇ କଣ୍ଟେଇ କୋଳି ପାଇଁ ହିଁ ଆସୁ ପିଲାଦିନେ ମାନେ କ'ଣ କହିଲେ ସାଙ୍ଗମାନେ ବହୁତ ଆସୁ ଏଇଆଡ଼େ ବୁଲାବୁଲି କରିକି ଯାଉ ଓ କିନ୍ତୁ ଏଠି ଦେଖିକି କୋଳି ତୋଳିବାକୁ ପଡ଼ିବ ନହେଲେ କଣ୍ଟା ଗଳିଲେ ବିନ୍ଧିବ ଏତେ ଜୋରରେ ଯେ ମାନେ ବିଲେଇ କରିପାରିବେନି ଘରକୁ ଗଲା ଯାଇ ବିନ୍ଧୁଥିବ ଏତେ ମାନେ କ'ଣ କହିଲେ ରିଆକ୍ସନ୍ କରିବ ଏଇ କଣ୍ଟା ଗୁରା କାରଣ ଛୋଟ ଛୋଟ କଣ୍ଟା ନା ବଡ଼ କଣ୍ଟା ହେଲେ ବିଡ଼ିକି ବାହାର କରିଦେବୁ କିନ୍ତୁ ଛୋଟ କଣ୍ଟା ଗୁରା
ଜମାରୁ ସହଜରେ ବାହାର କରିପାରିବୁନୁ। ହଉ ଚାଲନ୍ତୁ ଆଉ ଟିକେ ଆଗକୁ ଯିବା। ସେତିକି ଏବେ ଏଇଠୁ କଣ୍ଟେ ଗୋଳି ଟିକେ ପକେଟରେ ରଖିଦେଲି କାରଣ ଘରକୁ ଯିବା, ନିତୁ ପାଇଁ ବି ଟିକେ ନେଇଯିବା। ସେ ବି କହୁଥିଲା ଆସିଲା ବେଳେ କି ଯଦି ମୁଣ୍ଡିଆରୁ କଣ୍ଟେ ଗୋଳି ପାଇବ ଧରିକି ଆସିବ। ଓଃ ନେ କିଭଳି ଜାଗା ଦେଖି ତ କରୁଛନ୍ତି ଆମେ, ଏପରି ଭାବରେ ହିଁ ପୁରା ପାହାଡ଼ ଭିତରେ ଗଛ ଜଙ୍ଗଲ କଣ୍ଟା ଗଛ। ଆମ ପାହାଡ଼ରେ କିନ୍ତୁ ବହୁତ କଣ୍ଟା ଗଛ, ଏତେ କଣ୍ଟା ଗଛ କହିଲେ ନ ସରେ, ଭୟରେ ଭୟରେ ଯିବାକୁ ପଡ଼ୁଛି। ଏବେ ଆମର କଣ୍ଟେଇ କୋଳି ଖୋଜା ଅଭିଯାନ ଚାଲିଛି। ବିଟା ଶୁଶିଲି ମୁଁ କଣ୍ଟେଇ କୋଳି ଖୋଜାରେ ଲାଗି ପଡ଼ିଛୁ, ତଥାପି ବହୁତ କଣ୍ଟେ କୋଳି ପାଇଗଲୁଣି। ଆଉ ଅଳ୍ପ ଅଛି, ଦୁଇ କିଲେ ନା ଚାରି କିଲେ ଚୋର ଲାଗିଛି ଏ ଦେଖ ମାଛ ଅଳ୍ପ ଗୋଟେ ଗୋଟେ ଦୁଇଟା ଆଉ। ଦେଖନ୍ତୁ ଇଏ ହେଲା କଣ୍ଟେଇ କୋଳି, ତା ଉପରେ ଯେଉଁ କଳାଟା ଅଛି, କଳା ଚୋପଡ଼ଟା ଅଛି, ସେଇଟାକୁ ଖାଇଦେବେ। ଗୋଟେ ମଞ୍ଜି ବାହାରିବ, ତାକୁ କରିକି ଫୋପାଡ଼ି ଦେବେ। ଦେଖନ୍ତୁ କେତେ କୋଳି ମୁଁ ଥୋଳିଛି, ଦେଖାଯାଉନି କିରେ। ନାଇଁ ନାଇଁ ବିଟା ବିଟା, ଅନ୍ୟ ଜିନିଷରେ ଲୋଭ କଲେ ଭଲ ନୁହଁ, ମତେ ଯୋଡ଼େ ଦଉନୁ, ପେଟ କାଟିବ ବାହୁଜରେ ରହ। ଆସୁନୁ ଯିବା, ତଥାପି ଶନି ବିଟାରେ ସୁଶିଲର ତୋଳିବା ମିନିମମ୍ ଘଣ୍ଟାଟେ ହବ। ଆମେ ଲାଗି ପଡ଼ିକି ତୋଳିଲୁଣୁ କଣ୍ଟେଇ ଗୋଳି, ଘଣ୍ଟାଟେ ନା ଅଧିକା ହବ ନା, ଗଛ ଏପଟେ ଏପଟୁ ତୋଳାତୋଳି କରିକି, ତଥାପି ଆହୁରି ତୋଳା ସରିନି କିନ୍ତୁ ବହୁତ ସମୟ ହେଇଗଲାଣି। ନାଇ ଥାଉ ଗଛରୁ କାଇଁ ଇଏ ଛଡ଼ଉଛି। ଆଉ ଏବେ ବାହାରିଲୁ ଘରକୁ ଯିବୁ, କଣ୍ଟେଇ କୋଳି ମଜା ମାନେ ଗୋଟେ ଅଲଗା ମଜା, ଜଙ୍ଗଲରେ ବୁଲିକି କେତେ କେତେ ରଖୁଛୁ, ସବୁଠୁ ଅଧିକା କିନ୍ତୁ ଆମ ସୁଶିଲି ଇଏ ଭାଇ ଦେଖ ଭାଇ କେତେ ସେ ତୋଳିଛି କିନ୍ତୁ ଏତିକି ଯେ ମନ ଧ୍ୟାନ ଦେଇକି ତୋଳୁଥିଲା ଆମ ଟୋକାଟା। ପଡ଼ିବୁ କିଭଳି ଜାଗା ଦେଖି ତ ପାରୁଛନ୍ତି, ମସ୍ତ ଲାଗୁଛି କିନ୍ତୁ ଏ ଜାଗା ପୁରା। ଯେତେବେଳେ ମୁଣ୍ଡିଆ ପାହାଡ଼ ଆସିବେ, ମୁଣ୍ଡିଆ ହେକା ପାହାଡ଼ ହେକା ଚଢ଼ା ଚଢ଼ି କରିବେ, ମନ୍ଦିରଟା ଏଇଠି କିନା ନଙ୍ଗା ଦେଖାଯାଉଛି। ମନ୍ଦିରଟା ଦେଖା ତ ଯାଉନଥିବ, ମସ୍ତ ଦେଖାଯାଉଛି। ବିଟା ଆକ୍ଚୁଆଲି ସୁଶୁଲିର କୋଳି ଚୋରି କରିବ ବୋଲି ତା ପଛରେ ଲାଗିଛି, ମାନେ ସେ ଖାଲି କହୁଛି ତାଠୁ ତା ଚେନ୍ ଟିକେ ଖୋଲା ରହିଲେ ସେ ତାଠୁ ଖାଇଦେବ, ମାନେ ସେଇଥିପାଇଁ ତା ପଛରେ ପଛରେ ଯାଉଛି। ଦେଖନ୍ତୁ ଫୁଲ୍ଟୁ ମସ୍ତି ହେଲାଣି ଆଜି ଭାଇ, ଏତେ ମସ୍ତି। ଆଉ ଆପଣମାନେ ତ ଦେଖିଲେ ଭିଡ଼ିଓ କିଭଳି ଲାଗିଲା, ଗୋଟେ କମେଣ୍ଟ ଦେବେ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ପାଖରେ ବେଲ୍ ଆଇକନ୍ ଅଛି ଦବାଇଦେବେ। ଆଉ ଯଦି ଭିଡ଼ିଓଟି ଭଲ ହେଇଥିବ ଲାଇକ୍ଟେ କରିବେ, ଆଉ କମେଣ୍ଟ ଦେବାକୁ କେବେ ଭୁଲିବେନି। କଣ୍ଟେଇ କୋଳି ଆପଣମାନେ କେବେ ଖାଇଛନ୍ତି କି ନାହିଁ ଗୋଟେ କମେଣ୍ଟଟେ ଦେବେ, କାରଣ ମୁଁ ଜାଣିବି ଯେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆପଣମାନେ। ଆଉ ଦେଖାହେବା ନେକ୍ସଟ ଭିଡ଼ିଓରେ, ବାଏ ବାଏ।